ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ସେତେବେଳେ ପରିସ୍ଥିତି ବର୍ତ୍ତମାନ ସାଂଘାତିକ, କାରଣ ପୁରା ବିଶ୍ୱର ନଜର ଏହି ଦୁଇ ଦେଶ ଉପରେ ରହିଛି। କାରଣ ରୁଷିଆ ହେଉଛି ସବୁଠାରୁ ଶକ୍ତିଶାଳୀ ଦେଶ ନ୍ୟୁକ୍ଲିୟର ପାୱାର ଭିତରେ, ତାପରେ ରହିଛି ଆମେରିକା ଏବଂ ତାପରେ ଆସିବ ଚୀନ। ଯେହେତୁ ରୁଷିଆ ପାଖରେ ଏତେ ସଂଖ୍ୟକ ନ୍ୟୁକ୍ଲିୟର ପାୱାର ରହିଛି ବା ତା ପାଖରେ ଅସ୍ତ୍ରଶସ୍ତ୍ର ରହିଛି, ସେଥିପାଇଁ ପୁରା ବିଶ୍ୱର ନଜର ରୁଷିଆ ଉପରେ ରହିଛି। ଆଉ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ ଯେ ରୁଷିଆ ପାଖରେ ରହିଛି ଫାଦର ଅଫ୍ ଅଲ୍ ବମ୍ବସ୍ ବା ଯେଉଁ ଭ୍ୟାକ୍ୟୁମ୍ ବମ୍ କଥା ଆପଣ କହୁଥିଲେ, ଏ ହେଉଛି ଭ୍ୟାକ୍ୟୁମ୍ ବମ୍ ଏଇଟା ହେଉଛି ଭ୍ୟାକ୍ୟୁମ୍ ବମ୍ ଯାହା ଅନ୍ୟ ବମ୍ ଠାରୁ ଭୟଙ୍କର। ବିଶ୍ୱରେ ଯେଉଁ ପାଞ୍ଚଟି ଶକ୍ତିଶାଳୀ ବମ୍ ରହିଛି, ଏଇ ଭ୍ୟାକ୍ୟୁମ୍ ବମ୍ ହେଉଛି ସେଥିମଧ୍ୟରୁ ଗୋଟିଏ। ଏଇ ଯେଉଁ ଭ୍ୟାକ୍ୟୁମ୍ ବମ୍ କଥା କହୁଛି, ପୁରା ବମ୍ ମାନଙ୍କର ଇଏ ହେଉଛି ବାପା, କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ବମ୍ ରହିଛି ରୁଷିଆ ପାଖରେ। ଏହାର କାମ ହେଉଛି, ଯେମିତି ଭ୍ୟାକ୍ୟୁମ୍ର କାମ ହେଉଛି ଯେ କୌଣସି ଜିନିଷକୁ ଶୋଷି ନେବା, ଅର୍ଥାତ୍ ତା ଭିତରେ ଖାଲି ସ୍ଥାନ ଥାଏ ଆଉ ସେ କୌଣସି ଜିନିଷକୁ ଶୋଷିକି ତା ଭିତରେ ରଖେ, ସେହିଭଳି ଭାବରେ ଏଇ ଭ୍ୟାକ୍ୟୁମ୍ ବମ୍ର କାମ ହେଉଛି, ଯେତେବେଳେ ଏଇ ଭ୍ୟାକ୍ୟୁମ୍ ବମ୍କୁ ମାଡ଼ କରାଯାଏ, ଯେଉଁ ରୁଷିଆ ପାଖରେ ଯେଉଁ ବମ୍ ରହିଛି, ସେ ପୁରା ଅକ୍ସିଜେନ୍କୁ ଟାଣି ଆଣେ ତା ଭିତରକୁ ଏବଂ ଏକ ଶକ୍ତିଶାଳୀ ବିସ୍ଫୋରଣ କରେ। ଆଉ ଯେଉଁ ବିସ୍ଫୋରଣର ତାପମାତ୍ରା ବଢ଼ିଯାଏ ଏବଂ ଏ ଯେଉଁ ବିସ୍ଫୋରଣର ତାପମାତ୍ରା ବଢ଼ିଯାଏ, ଏହାର ଉର୍ଜା ଏତେ ଅଧିକା ଥାଏ ଯେ ପୁରା ପୁରୀ ସେହି ଏରିଆ, ଅର୍ଥାତ୍ 300 ମିଟର ପର୍ଯ୍ୟନ୍ତ ଏହି ଏରିଆକୁ ସେ ନଷ୍ଟ କରିବାରେ ସକ୍ଷମ। 300 ମିଟର ପର୍ଯ୍ୟନ୍ତ ପରିସୀମାକୁ ପୁରା ପୁରୀ ଏହି ବମ୍ ବର୍ବାଦ କରିଦେଇପାରେ ଆଉ ଲୋକମାନଙ୍କର ହାଡ଼ ମାଂସକୁ ତରଳାଇ ଦେଇପାରେ। ପୁରା ଘର ଯେଉଁ ଏରିଆରେ ଥାଏ ସେ ଘରକୁ ଭାଙ୍ଗିକି ଏହି ଭ୍ୟାକ୍ୟୁମ୍ ବମ୍ ଚୁର୍ମାର କରିଦେଇପାରେ। ଏହାର ଲମ୍ବ ହେଉଛି 23 ଫୁଟ। ଏହି ବମ୍ର ଯେଉଁ ଲମ୍ବା ରହିଛି, ଏହି ଲମ୍ବ ହେଉଛି ଏହି ଭ୍ୟାକ୍ୟୁମ୍ ବମ୍ର ହେଉଛି 23 ଫୁଟ ଏବଂ ଏହି ଭ୍ୟାକ୍ୟୁମ୍ ବମ୍ର ଶକ୍ତି ଏତେ ଅଧିକା ରହିଛି ଯେ ଏହା ପୁରାପୁରି 300 ମିଟର ପର୍ଯ୍ୟନ୍ତ ସବୁକିଛିକୁ ବର୍ବାଦ କରିଦେଇପାରେ। ଏହି ଭ୍ୟାକ୍ୟୁମ୍ ବମ୍ର ଓଜନ ହେଉଛି 7100 କେଜି। ଯେତେବେଳେ ଏହାର ଲମ୍ବ ରହିଛି 23 ଫୁଟ, ଏହି ଭ୍ୟାକ୍ୟୁମ୍ ବମ୍ର ଓଜନ ହେଉଛି 7100 କେଜି। ଏହି ଭ୍ୟାକ୍ୟୁମ୍ ବମ୍ର ଓଜନ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏହାର ଶକ୍ତି 44 ଟନ୍ TNT, ଅର୍ଥାତ୍ ଟ୍ରାଇନାଇଟ୍ରୋଟୋଲ୍ୟୁନ୍। ଏହା ହେଉଛି ଏକ ସଲିଡ୍ ଅର୍ଗାନିକ୍ ନାଇଟ୍ରୋଜେନ୍ କମ୍ପାଉଣ୍ଡ ଯାହା ବିସ୍ଫୋରଣ କରିବାରେ ବ୍ୟବହାର କରାଯାଏ। ଏବଂ ଏହି ଯେଉଁ ଶକ୍ତି ରହିଛି ଏହି ଭ୍ୟାକ୍ୟୁମ୍ ବମ୍ର, ଏହା ହେଉଛି 44 ଟନ୍ TNT, ଅର୍ଥାତ୍ ଟ୍ରାଇନାଇଟ୍ରୋଟୋଲ୍ୟୁନ୍, ଯାହା ହେଉଛି ଏକ ସଲିଡ୍ ଅର୍ଗାନିକ୍ ନାଇଟ୍ରୋଜେନ୍ କମ୍ପାଉଣ୍ଡ ଯାହା ବିସ୍ଫୋରଣ କରିବାରେ କାମରେ ଆସେ। ଏବଂ 2016 ସିରିଆ ଉପରେ ରୁଷିଆ ପକାଇଥିଲା ଏହି ଭ୍ୟାକ୍ୟୁମ୍ ବମ୍, ଯାହା ସୂଚନା ରହିଛି ଯେ 2016 ସିରିଆ ଉପରେ ଏହି ଭ୍ୟାକ୍ୟୁମ୍ ବମ୍କୁ ବ୍ୟବହାର କରିଥିଲା ରୁଷ। ଆଉ ରୁଷ ହେଉଛି ଏମିତି ଏକ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି ଯାହା ବିଶ୍ୱର ପୁରା ନଜର ରହିଛି ରୁଷିଆ ଉପରେ। ତେବେ ଏହି ବମ୍ ଉପରେ ଆମେ ଏଥିପାଇଁ ଆଲୋଚନା କରୁଛେ କାରଣ ଲଗାତାର ଭାବେ ଯାହା ସୂଚନା ଆସୁଛି ଯେ ୟୁକ୍ରେନ୍ ଉପରେ ଏହି ଭ୍ୟାକ୍ୟୁମ୍ ବମ୍କୁ ବର୍ତ୍ତମାନ ମାଡ଼ କରୁଛି ରୁଷ। ଯଦିଓ ଏହା ପରମାଣୁ ବୋମା ନୁହେଁ, କିନ୍ତୁ ପରମାଣୁ ବୋମା ଠାରୁ ବି ଏହା କମ୍ ନୁହେଁ। 2007 ରୁଷିଆ ତିଆରି କରିଥିଲା ଏହି ଭ୍ୟାକ୍ୟୁମ୍ ବମ୍, ଆଉ 2016 ଏହି ଭ୍ୟାକ୍ୟୁମ୍ ବମ୍କୁ ସିରିଆ ଉପରେ ଆଟାକ୍ କରିଥିବାର ମଧ୍ୟ ସୂଚନା ଆସୁଛି। ଏହି ଭ୍ୟାକ୍ୟୁମ୍ ବମ୍ର ଇତିହାସ ଯଦି ଦେଖିବା, ଏହା ହେଉଛି 2007 ରୁଷ ଏହାକୁ ତିଆରି କରିଥିଲା। ତେବେ ଏହା ତ ହେଉଛି ରୁଷର, ଆମେ ଫାଦର ଅଫ୍ ଅଲ୍ ବମ୍ସ କଥା କହୁଥିଲେ, ଯାହା ପାଞ୍ଚଟି ଶକ୍ତିଶାଳୀ ବମ୍ ଭିତରୁ ଏହା ହେଉଛି ଗୋଟିଏ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ନିବେଦିତା ଯେ ମଦର ଅଫ୍ ଅଲ୍ ବମ୍ସ କ'ଣ ରହିଛି। ମଦର ଅଫ୍ ଅଲ୍ ବମ୍ ହେଉଛି ଆମେରିକା ଯାହାକୁ ତିଆରି କରିଥିଲା, ଆମେରିକାର ହେଉଛି ଏହା ହେଉଛି ମଦର ଅଫ୍ ଅଲ୍ ବମ୍ସ ବୋଲି କୁହାଯାଉଛି। ଅର୍ଥାତ୍ ମଦର ଅଫ୍ ଅଲ୍ ବମ୍ସ ଏଥିପାଇଁ ଏହାକୁ କୁହାଯାଉଛି ବା ମ୍ୟାସିଭ୍ ଅର୍ଡିନାନ୍ସ ଏୟାର ବ୍ଲାଷ୍ଟ ବମ୍ ବା ମଦର ଅଫ୍ ଅଲ୍ ବମ୍, ଯେଉଁ ବମ୍ଟି ଆମେରିକା ପାଖରେ ରହିଛି ଏହି ଘାତକ ବମ୍ ଆମେରିକା ପାଖରେ ରହିଛି। ଏବଂ ଏହି ବମ୍ ଯେଉଁ ଆପଣ ଦେଖୁଛନ୍ତି ମୋ ରାଇଟ୍ ସାଇଡ଼୍ରେ ଯେଉଁ ବମ୍ଟି ରହିଛି, ଏହା ହେଉଛି ମଦର ଅଫ୍ ଅଲ୍ ବମ୍ସ ବା ମ୍ୟାସିଭ୍ ଅର୍ଡିନାନ୍ସ ଏୟାର ବ୍ଲାଷ୍ଟ ବମ୍। 2003 ଆମେରିକା ତିଆରି କରିଥିଲା ଏହି ବମ୍ଟି। 2003 ଆମେରିକା ଏହି ବମ୍କୁ ତିଆରି କରିଥିଲା, ଯେମିତି ଆମେ ଆଲୋଚନା କରୁଥିଲେ ଫାଦର ଅଫ୍ ଅଲ୍ ବମ୍ସ, ଏହା ସେମିତି ମଦର ଅଫ୍ ଅଲ୍ ବମ୍ସ। ଏହା ମଧ୍ୟ ଏକ ଶକ୍ତିଶାଳୀ ବମ୍, ଏହାର ଓଜନ ପାଖାପାଖି 10,000 କେଜି ରହିଛି। ଏହାର ଓଜନ, ଏହି ଯେଉଁ ମଦର ଅଫ୍ ଅଲ୍ ବମ୍ସ ରହିଛି, ଏହାର ଓଜନ ପାଖାପାଖି 10,000 କେଜି ରହିଛି ଏବଂ ଏହାର ଉଚ୍ଚତା ବା ଲମ୍ବାଇ ରହିଛି 30 ଫୁଟ।
30 फुट उच्चता लंब रही मदर ऑफ ऑल बॉम्ब्स जहाँ को अमेरिका तैयारी करथिला एवं एही बम खूब शक्तिशाली एवं एहा 11 टन टीएनटी शक्ति क्षमता रखुची जे ता परिधि भितर 150 रु पाखापाखि 300 परिधि भितर जहाँ किसी जिनस आसब सब किसी की बर्बाद करदेव एही मदर ऑफ ऑल बॉम्ब्स। तेबे आमे आलोचना करथिले वैक्यूम बम एवं आउ एक आलोचना करथिले अमेरिकार जहाँ बम रही शक्तिशाली बम ता मदर ऑफ ऑल बम्स जहाँ सूचना रही 2017 मसीह अफगानिस्तान विपक्ष में अमेरिका यही बम को यूज करथिला।